ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଧନରେ ଗରିବ ମନରେ ମୁଁ ଧନୀ ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ରାଜେଶ କୁମାର ପାଢ଼ୀ। ଆସନ୍ତା ଡିସେମ୍ବର 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରତ ଗସ୍ତରେ ଆସୁଛନ୍ତି। ତ ସୁରତ ଗସ୍ତରେ ଆସୁଥିବାର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁରତରେ ପ୍ରବାସୀଙ୍କର ଓଡ଼ିଆଙ୍କର ସ୍ୱର। ଆଜି ଆମେ ପହଞ୍ଚିଛୁ ଅଲଥାନ ସ୍ଥିତ SMC କ୍ୱାର୍ଟର ଠାରେ। ସେଠିକାର ରହୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଆସନ୍ତୁ ସେଠିକାର ଲୋକମାନେ, ଯେଉଁ ଲୋକଙ୍କ ମଧ୍ୟରେ ଯେମିତି ଆଗ୍ରହ ରହିଛି ସୁରତରେ ପ୍ରଥମ ଥର କରିକି ଦୀର୍ଘ 35 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ସୁରତ ଆସୁଛନ୍ତି, ସେଠିକାର ଲୋକମାନଙ୍କର କ'ଣ ଅନୁଭବ ହେଉଛି ଆମେ ଆଜି ପଚାରି ବୁଝିବା। ଆଚ୍ଛା, ସୁରତରେ ଆସନ୍ତା 17 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସୁରତ ଆସୁଛନ୍ତି, ତ ଆପଣମାନେ କେମିତି ସ୍ୱାଗତ କରିବେ ସେ ବିଷୟରେ ମୁଁ କହିବି ଟିକେ। ଆମେ ନବୀନ ବାବୁଙ୍କୁ ଯେହେତୁ ପିଲାବେଳୁ ଜାଣିଛୁ, ଯାହାକି ଆମେ ପିଲାବେଳୁ ସମସ୍ତେ ମାନୁଛନ୍ତି, ଆଉ ଆମେ ଭାବୁଛୁ ଗୋଟେ ଜିନିଷ ଆମେ କେବେ ଫଣ୍ଡରେ ଦେଖିନୁ, ନବୀନ ବାବୁକୁ ଦେଖିଲେ ବହୁତ ଗୋଟେ ଜିନିଷ ଦୃଢ଼ତା ମନ ସହିତ ଖୁସି ଅନୁଭବ କରୁ। ଆଉ ଆମେ ଭାବୁଛୁ ଗୋଟେ ଜିନିଷ ଯେ ଆମେ ସୁରତରେ ରହିକରି ଗାଁର ଜିନିଷ କିଛି ଜାଣିପାରୁନୁ, ତାଙ୍କେ ବି ଗୋଟେ ଜିନିଷ ଜାଣିବା ଦରକାର ଯେ ସୁରତରେ ଆମର ଗାଁଠୁ ବି ଅଧିକ ପରିବାର ଏଠି ରହୁଛନ୍ତି, ଯାହାକି ଅନ୍ୟ ଷ୍ଟେଟ୍ରେ ରହିପାରୁନାହାନ୍ତି। ଆମର ତାମିଲନାଡ଼ୁ ହଉ, ବେଙ୍ଗଲୋର ହଉ, ଯାହାକି ମୁମ୍ବାଇ ହଉ, ସୁରତରେ ସବୁଠୁ ଅଧିକ ପରିବାର ରହୁଛନ୍ତି। ଆଉ ଗୋଟେ ଜିନିଷ, ଏବେ ଆମର ଯାହାକି ବିଜେ ଆସୁଛନ୍ତି ବେଲେ ସମସ୍ତେ ଓଡ଼ିଶାର ବହୁତ ଫେମସ୍ ରହୁଛି, ନବୀନ ବାବୁ ଆସୁଛନ୍ତି ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଥାଉଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଆମେ ସମସ୍ତଙ୍କୁ ନେଇକରି ଗୋଟେ ଜିନିଷ ଆମେ ବହୁତ ସପୋର୍ଟ କରୁ, ବହୁତ ଖୁସି ଅଛୁ ଯେ ନବୀନ ବାବୁ ଆସୁଛନ୍ତି କିଛି ନା କିଛି ଗୋଟେ ଜିନିଷ। ଆପଣମାନେ କେମିତି ସ୍ୱାଗତ କରିବେ? ବହୁତ ସାରା ଯାହାକି ଆମର ଗୋଟେ ଜିନିଷ ଟିମ୍ ଅଛି, ଯାହାକି ସମସ୍ତଙ୍କୁ ନେଇକରି ଏତେ ପବ୍ଲିକ ରହିଲେ ତାଠୁ ବଡ଼ ସ୍ୱାଗତ କିଛି ନାହିଁ, ଯାହାକି ଆମେ ବହୁତ ସାରା ସପୋର୍ଟ କରିପାରୁ, ଯାହାକି ଏତେ ଗୁଡ଼ା ପବ୍ଲିକ ଥିଲେ ତାଠୁ ବଡ଼ ସପୋର୍ଟ କିଛି ନାହିଁ, ସେଇଟା ହିଁ ବହୁତ ବଡ଼ ସ୍ୱାଗତ। ଯା ହଉ, ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ଓଡ଼ିଆ ଲୋକମାନେ, ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟରେ ଖୁସିର ଆନନ୍ଦର ଲହରୀ ଏଠି ଖେଳିଯାଇଛି, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରତ ଗସ୍ତରେ ଆସୁଛନ୍ତି। ଆସନ୍ତୁ, ଆଉ କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କୁ କ'ଣ ଅନୁଭବ ହେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରତ ଗସ୍ତ ଆସୁଛନ୍ତି ଡିସେମ୍ବର 17କୁ। ସବୁ 11 ଲକ୍ଷ ଓଡ଼ିଆ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି, କିଛି ଉନ୍ନତିମୂଳକ କାମ ଆରମ୍ଭ କରିବେ ଏବଂ ଦେଶର କିଛି ଉନ୍ନତି କରିବେ, ଆମ ଓଡ଼ିଆ ବୈଷୟିକମାନଙ୍କ ପାଇଁ କିଛି ଉନ୍ନତି କରିବେ ଏବଂ ମହିଳାମାନଙ୍କ ପାଇଁ କିଛି ଉନ୍ନତି କରିବା ପାଇଁ ତ ସ୍ୱାଗତ। କାହିଁକି ଆମର ଓଡ଼ିଶା ମନ୍ତ୍ରୀ ଜଣେ ଆସୁଛନ୍ତି, ସେମାନଙ୍କୁ ତ କେତେବେଳେ ହେଲେ ଆମେ ସମ୍ମାନ ହାନି କରିବା ନାହିଁ। ଆମ ଘରକୁ ଯେମିତି ଗୋଟେ ଅତିଥି ଆସୁଛନ୍ତି ଆମେ ତାକୁ ସ୍ୱାଗତ ଜଣାଉଛୁ, ସେମିତି ସେ ବି ଆମର ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ତାଙ୍କୁ ବହୁତ ଅଭିନନ୍ଦନ ଦେଇ ସେମାନଙ୍କୁ ଆମର ସ୍ୱାଗତ କରୁଛୁ। ଯା ହଉ, ଆଜିର ଗସ୍ତରେ ଆମେ ଅଲଥାନ ସ୍ଥିତ ଯେଉଁ ଆବାସରେ ଆମେ ପହଞ୍ଚିଥିଲେ ସେଠିକାର ଲୋକମାନଙ୍କର ମତାମତ ଜାଣି ଆମକୁ ବହୁତ ଖୁସି ଲାଗିଲା। ଯା ହଉ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରତ ଗସ୍ତରେ ଆସୁଛନ୍ତି, ଏଠିକାର ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ରହିଛି ଆଉ ଉତ୍ସାହ ରହିଛି ଯେ କି ଏଠିକାର ଲୋକମାନେ ସମସ୍ତେ ମିଶି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସହିତ ସମ୍ବର୍ଦ୍ଧନା ଜଣାଇବେ। ସୁରତର ଅଲଥାନ ଠାରୁ ଅଞ୍ଜନ ବେହେରାଙ୍କ ସହିତ ରାଜେଶ କୁମାର ପାଢ଼ୀ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।